ସମସ୍ତଙ୍କର ବର୍ତ୍ତମାନ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶ୍ରୀରାମ ଲାଲାଙ୍କର ସେହି ଭବ୍ୟ ଦିବ୍ୟତାର ମୂର୍ତ୍ତି। କାହିଁକିନା ଯେଉଁ ପ୍ରତିମୂର୍ତ୍ତିକୁ ନେଇକି ଏତେ ବର୍ଷର ଉତ୍କଣ୍ଠା ଥିଲା, ଯେଉଁ ପ୍ରତିମୂର୍ତ୍ତିକୁ ନେଇକି 3 ବର୍ଷ ଯେତେବେଳେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆସିଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ହିଁ ବିଚାର କରାହଉଥିଲା ଯେ ଅଲରେଡି ତ ପୂର୍ବରୁ ସ୍ମୃତି ଲଗ୍ନା ମନ୍ଦିରର ଡିଜାଇନ୍ କ'ଣ ହବ ତା ପ୍ରସ୍ତୁତ ହେଇସାରିଥିଲା, କିନ୍ତୁ ମନ୍ଦିରରେ ଯେଉଁ ପ୍ରତିମୂର୍ତ୍ତି ଆସିବ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଥିଲା। ଏବଂ ଯେତେବେଳେ ମଧ୍ୟ 3 ଜଣ ଶିଳ୍ପୀଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା ସେତେବେଳେ ମଧ୍ୟ ଅନେକ ପ୍ରଶ୍ନ ତିଆରି ହେଉଥିଲା ମନରେ। ଓଡ଼ିଶାରୁ ମଧ୍ୟ ଜଣେ ଶିଳ୍ପୀ ଥିଲେ ସୁଦର୍ଶନ ସାହୁ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ସେ ସମୟ ନେଇଥିଲେ, ତାଙ୍କୁ ମଧ୍ୟ ଅଯୋଧ୍ୟା ଡକାଯାଇଥିଲା। ତେଣୁ ଅନେକ କାରୁକାର୍ଯ୍ୟକୁ ନେଇକି ମନରେ ଆସୁଥିଲା ପ୍ରଶ୍ନ ଯେ କିଭଳି ଭାବେ କିଭଳି ଦିବ୍ୟତା ରହିବ, କିଭଳି ଭାବରେ ଶ୍ରୀ ପ୍ରଭୁ ଶ୍ରୀ ରାମଲାଲାଙ୍କର ଯେଉଁ ବାଲ୍ୟ ରୂପ ରହିବ, ଯେଉଁ କୁହାଯାଉଛି 5ରୁ 6 ବର୍ଷର ଜଣେ ଶିଶୁର କୋମଳମତୀ ଶିଶୁର ଯେଉଁ ଆଭାସ ଥାଏ, ଯେଉଁ ତାଙ୍କ ଚେହେରାରେ ଯେଉଁ ଝଲସ ଥାଏ, ସେହିଭଳି ପ୍ରତିମୂର୍ତ୍ତିଟି ଆସିବ। ତେଣୁ ନିଶ୍ଚିତ ଭାବେ ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା। ଆଜି ଯେତେବେଳେ ସେ ମୂର୍ତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ପ୍ରତିମୂର୍ତ୍ତି ଭିତରକୁ ଯାଉଛି, ଆପଣ ଦେଖିବେ ଚକ୍ଷୁ ଦାନ ବର୍ତ୍ତମାନ କରାଯାଇ ନାହିଁ। ଚକ୍ଷୁ ଦାନ କରାଗଲା ପରେ ସେ ପ୍ରତିମୂର୍ତ୍ତିଟି ଆହୁରି ଝଲସି ଉଠିବ। ଆପଣ ଦେଖିଥିବେ ଯେତେବେଳେ ମାଙ୍କର ଏକ୍ଜାମ୍ପଲ ହିସାବରେ ଆମେ ଏଠି ନେଇପାରିବା ସ୍ମୃତି ଲଗ୍ନା, ଯେତେବେଳେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆସିଥାଏ ଦୁର୍ଗାଙ୍କୁ ଆମେ ଏକ୍ଜାମ୍ପଲ ହିସାବରେ ନେଇପାରିବୁ। ଏଠି ସପ୍ତମୀ ପୂଜା ଷଷ୍ଠୀ ପୂଜାରେ ଆପଣ ଦେଖିବେ ଯେତେବେଳେ ମାଙ୍କୁ ଚକ୍ଷୁ ଦାନ କରାଯାଏ ସେ ମୂର୍ତ୍ତିର ଯେଉଁ ପ୍ରସ୍ଫୁଟିତ ହୁଏ, ଯେଉଁ ଚେହେରାର ଯେଉଁ ଝଲକ ଆସେ ତା ପୂର୍ବରୁ ନଥାଏ, ସେହିଭଳି ଭାବେ ବର୍ତ୍ତମାନ ଯେଉଁ ଝଲକ ଆପଣ ଦେଖୁଛନ୍ତି ଇଏ ନିଶ୍ଚିତ ଭାବେ ଆହୁରି ପ୍ରସ୍ଫୁଟିତ ହେବ ଯେତେବେଳେ ରାମଲାଲାଙ୍କର ଚକ୍ଷୁ ଦାନ କରାଯିବ, ଯେତେବେଳେ ପୁରା ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ସବୁ ସମ୍ପୂର୍ଣ୍ଣ ରୂପେ ସମାପନ ହେବ। ଏବଂ କହିରଖିବାକୁ ଚାହେଁ ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ ତାହା ସମ୍ପୂର୍ଣ୍ଣ ରୂପେ ଗୋପନୀୟ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ପଣ୍ଡିତମାନେ ରହିଛନ୍ତି, ଯେଉଁ ବିଶିଷ୍ଟ ପଣ୍ଡିତମାନେ ରହିଛନ୍ତି, ସେମାନେ ସେହି ଗର୍ଭଗୃହରେ ପୂଜାର୍ଚ୍ଚନା କରିବେ। ବାହାରର ଯେଉଁ କାର୍ଯ୍ୟକ୍ରମ ରହିବ ତାହା ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବେ ପ୍ରସାରଣ କରାଯିବ। ଏ କଥାକୁ ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପରିଷ୍କାର କରାଯାଇଛି। ଏବଂ ଯେଉଁ କାରିଗରମାନେ 3 ବର୍ଷ ଧରି ଅକ୍ଲାନ୍ତ ପରିଶ୍ରମ କରିଛନ୍ତି, କିଏ ମୂର୍ତ୍ତି ପାଇଁ କାମ କରିଛି ତ କିଏ ପାଇପ୍ଲାଇନ୍ କାମ କରିଛି, ସେ ସମସ୍ତେ ସେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଯେତେବେଳେ ଗଲା ରାମଲାଲାଙ୍କ ପ୍ରତିମୂର୍ତ୍ତି ଭିତରକୁ ଗଲା କ୍ରେନ୍ ସାହାଯ୍ୟରେ, ସମସ୍ତେ ତାକୁ ଧରିଥିଲେ ସେ ମୂର୍ତ୍ତିକୁ କ୍ରେନ୍ରେ, ତଳେ ତଳକୁ ଓହ୍ଲା ଯାଇଥିଲା, ତଳେ ରଖାଯାଇନଥିଲା, କାରିଗରମାନେ ତାଙ୍କ ହାତ ରଖିଥିଲେ ଏବଂ ଭିତରକୁ ପାଛଣ୍ଡି ଯାଇଥିଲେ। ଯେଉଁ ମୂର୍ତ୍ତିର ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି ତା ଯଦି ଆମେ କହିବା ଗର୍ଭଗୃହକୁ ଯିବା ପୂର୍ବର ପିକ୍ଚର ବର୍ତ୍ତମାନ ସାମ୍ନାକୁ ଆସିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଗଣମାଧ୍ୟମରେ ଯେହେତୁ ବାରମ୍ବାର ଅନୁରୋଧ ରହିଲା, ସେମାନେ ବର୍ତ୍ତମାନ ସେୟାର କରିଛନ୍ତି 2ଟି ପିକ୍ଚର, ଗୋଟିଏ ଜୁମ୍ ନିକଟରୁ ପିକ୍ଚର ଏବଂ ଗୋଟିଏ ବାହାରର ଚିତ୍ର। ଏବଂ 2ଟି ଚିତ୍ରରେ ଆପଣ ଦେଖିବେ ନିଶ୍ଚିତ ଭାବେ ପ୍ରଭୁଙ୍କ ହାତରେ ସେଇ ଯେଉଁ କୁହାଯାଏ କୁଦଣ୍ଡଧାରୀ ପ୍ରଭୁ ଶ୍ରୀରାମ, ସେ ତାଙ୍କ ହାତରେ ସେଇ ଧନୁତୀର ରହିଛି ଏବଂ ସେଇ ଧନୁତୀରର ଚିତ୍ର ଅଯୋଧ୍ୟାର ପ୍ରତିଟି କୋଣ ଅନୁକୋଣରେ ବର୍ତ୍ତମାନ ଲାଗିଛି ହୋର୍ଡିଂ ପୋଷ୍ଟର। କିନ୍ତୁ ପ୍ରଭୁଙ୍କ ହାତରେ ଯେଉଁ ଧନୁତୀରଟି ବର୍ତ୍ତମାନ ରହିଛି ତା କାଠରେ ନିର୍ମିତ ପରି ଲାଗୁଛି, କିନ୍ତୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ତା ପରିଷ୍କାର କରାଯାଇ ନାହିଁ, ତା ପଥରରେ ନିର୍ମିତ ନା କାଠରେ, କିନ୍ତୁ ଯାହା ଧଳା କଲର ଯେହେତୁ ଦେଖାଯାଉଛି ହୁଏତ ଲାଗୁଛି ତା କାଠରେ ତିଆରି ହୋଇଛି। ଏବଂ ନିଶ୍ଚିତ ଭାବେ ଯେହେତୁ ବାଲ୍ୟ ରୂପରେ ପ୍ରଭୁ ଆସୁଛନ୍ତି ଏବଂ ପୁରା ରାମ ମନ୍ଦିର ଉପର ଫ୍ଲୋର ଯଦି ଆପଣ ରହିବେ, ଯେଉଁଠି ରାମଲାଲାଙ୍କ ଦରବାର ରହିବ, ସେ ମୂର୍ତ୍ତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେବ। ପ୍ରଭୁ ହନୁମାନଙ୍କ ଠାରୁ ଆରମ୍ଭ କରିକି ମାତା କୈକେୟୀ ଠାରୁ ଆରମ୍ଭ କରି ଦଶରଥ ପର୍ଯ୍ୟନ୍ତ ଯେଉଁ ରାମ ଦରବାର ରହିବ ସେଥିରେ ପୁରା ପରିବାର ଏବଂ ରାମଙ୍କ ସହିତ ଜଡ଼ିତ ଥିବା ପ୍ରତିଟି ଯେଉଁ ମୁହୂର୍ତ୍ତ ରହିଛି ରାମାୟଣର, ଯେଉଁ ପ୍ରତିଟି ମୁହୂର୍ତ୍ତ ରହିଛି ଯେଉଁ ମୁଖ୍ୟ ଏବଂ ଖାସ କରି ତାଙ୍କ ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ମୁଖ୍ୟ ତାଙ୍କ ରାଜଦରବାରର ଯେଉଁମାନେ ରହିଛନ୍ତି, ସେମାନଙ୍କ ସମସ୍ତଙ୍କୁ ସ୍ଥାନିତ କରାଯିବ। ଏବଂ ଯେଉଁ ରାମ କଥା କୁଞ୍ଜ ରହୁଛି ସ୍ମୃତି ଲଗ୍ନା, ଯାହା ମନ୍ଦିର ବାହାରେ ରହିବ ତାର ଚିତ୍ର ମଧ୍ୟ ଝଲକ ମଧ୍ୟ ମୁଁ ଆଜି ସକାଳେ ଦେଖିଛି ଯେ ତାର କିଭଳି ଭାବେ ଝଲକ ରହିବ, ସେଠି କିଭଳି ଭାବେ କାର୍ଯ୍ୟ କରାଯାଉଛି, ପ୍ରତିଟି ମୁହୂର୍ତ୍ତକୁ କୋଉଠି ନା କୋଉଠି ରାମ ମନ୍ଦିର ପରିସର ଭିତରେ ନିଶ୍ଚିତ ଭାବେ ନିୟୋଜିତ କରାଯିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।